ଗତକାଲି ଯେଉଁ ହିସାବରେ ବିଜେପି ସାଂସଦ ମାନେ ସାମାଜିକ ସମ୍ମିଳନୀ କରି ଗୋଟେ ପଟେ ଅଭିଯୋଗ ଆଣିଥିଲେ ଯେ ରାଜ୍ୟ ସରକାର ଚାହିଁଲେ ଇଏ ହାଇକୋର୍ଟ ବେଞ୍ଚ ପଶ୍ଚିମ ଆସିବା ସ୍ଥାପନ ହୋଇପାରନ୍ତି, କିନ୍ତୁ ଅନ୍ୟ ପ୍ରକାର କହୁଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ ବାରମ୍ବାର ଯେତେବେଳେ ଗୋଟିଏ ପଟେ ରାଜ୍ୟ ସରକାରକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ମାଗୁଥିଲେ, ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ଅନ୍ୟପଟୁ ରାଜ୍ୟ ସରକାର ଦେଇନଥିଲେ, ବା ଏଭଳି କିନ୍ତୁ ଜେନେରାଲ ଆଡ଼ଭୋକେଟ୍ ହାଇକୋର୍ଟଙ୍କ ଜେନେରାଲ ଆଡ଼ଭୋକେଟ୍ ମଧ୍ୟ ସଠିକ୍ ତଥ୍ୟ ଦେଇନଥିଲେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସାଂସଦ କେବଳ ନୁହଁ ପଶ୍ଚିମ ଓଡ଼ିଶାର ଯେଉଁ ସମ୍ବଲପୁର ଓକିଲମାନେ ମଧ୍ୟ ଏ ଅଭିଯୋଗ ଆଣିଥିଲେ। ଆମ ସହିତ କିଛି ସମ୍ବଲପୁର ସହର ଆସିଛନ୍ତି, ତାଙ୍କ ରିଆକ୍ସନ୍ ନେବା। ଆଜ୍ଞା ଦେଖୁଛୁ, ଗତକାଲି ଗୋଟିଏ ପଟେ ଆପଣ ଦେଖନ୍ତୁ ସାଂସଦମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ, ଅଭିଯୋଗ ଆଣିଲେ ଯେ ରାଜ୍ୟ ସରକାର ଚାହିଁଲେ ବା ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇଥାନ୍ତେ ତ କେଉଁଠି ନା କେଉଁଠି ଇଏ ସ୍ଥାୟୀ ହାଇକୋର୍ଟ ବେଞ୍ଚ ହୋଇପାରିଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ ସସ୍ମିତ ପାତ୍ର ବିଜେଡ଼ିର ମୁଖପାତ୍ର କହୁଛନ୍ତି ଯେ ସାଂସଦ ଅଛନ୍ତି, ସେ କହୁଛନ୍ତି ଯେ କେଉଁଠି ନା କେଉଁଠି କେନ୍ଦ୍ର ସରକାର ଚାହୁଁନାହାନ୍ତି ବୋଲି କହୁଛନ୍ତି, କେମିତି ଦେଖୁଛନ୍ତି ଏ ଘଟଣାକୁ? ଦେଖନ୍ତୁ, ଲୋକ ଏତେ ବୋକା ନୁହନ୍ତି। 50 ବର୍ଷ ଧରି ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନର ଯେଉଁ ମୂଳ କଥାଟା ଯେ କିଏ କରିପାରିବେ, ସେ ବାବଦରେ ଲୋକ ସଚେତନ। ପ୍ରକୃତରେ ଯେଉଁଟା କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ଲିଷ୍ଟ 78 କଥା କୁହାଯାଉଛି, 78 ହେଉଛି ହାଇକୋର୍ଟ ନେଇକିରି, ହାଇକୋର୍ଟର ବେଞ୍ଚ ନେଇକିରି ନାହିଁ। ଏବଂ ଯେଉଁଦିନ ଓଡ଼ିଶା ସରକାର ବା ରାଜ୍ୟ ସରକାର, ଯେଉଁଦିନ ରାଜ୍ୟ ସରକାର ଗୋଟେ କଂକ୍ରିଟ୍ ପ୍ରପୋଜାଲ୍ ଦେବେ, କେଉଁଠି ହେବ, ତାର ଇନଫ୍ରାଷ୍ଟ୍ରକ୍ଚର କ'ଣ ହେବ, ଏବଂ ସରକାର ତାର ପାଇଁ ଅର୍ଥ ବ୍ୟବସ୍ଥା କରିବେ, ଏସବୁ ବିଷୟକୁ ନେଇକରି, ବିନ୍ଦୁକୁ ନେଇକରି ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ସହିତ ଆଲୋଚନା କରିକିରି ଗୋଟେ ପୂର୍ଣ୍ଣାଙ୍ଗ କଂକ୍ରିଟ୍ ପ୍ରପୋଜାଲ୍ ଦେବେ ସେଣ୍ଟରକୁ। ତାପରେ ସେଣ୍ଟର ତା ଉପରେ ତାର ପଦକ୍ଷେପ ନେବ ବା ବିଲ୍ ଆଣିବ। କେନ୍ଦ୍ର ସରକାର କୌଣସି ରାଜ୍ୟକୁ ଧସେଇକରି ପଶିକିରି ଅନ୍ ଇଜ୍ ଓନ୍ ନିଜେ ଗୋଟେ ବେଞ୍ଚ କରିପାରିବେ ନାହିଁ। କେନ୍ଦ୍ର ଦିଲ୍ଲୀରେ ବସିଥିବା ସରକାର ଓଡ଼ିଶାର କେଉଁ ଜାଗାରେ ବେଞ୍ଚ ଦରକାର ଅଛି ସେ କେମିତି ନିର୍ଣ୍ଣୟ କରିବେ? ଆପଣ ଭାରତବର୍ଷରେ ଗୋଟିଏ ଜାଗା ଦେଖାଇ ଦିଅନ୍ତୁ ଯେଉଁଠି ଯେଉଁଠି ବେଞ୍ଚ ହେଇଛି, କେଉଁଠି କେନ୍ଦ୍ର ସରକାର ନିଜ ଆଡ଼ୁ ଯଦି ବେଞ୍ଚ ସ୍ଥାପନ କରିଛନ୍ତି ତାହେଲେ ମାନିଯିବୁ, କୌଣସି ଜାଗାରେ ହେଇନାହିଁ। ଆପଣ ମଦୁରାଇର ଯଦି ମୁଁ ଉଦାହରଣ ନେବେ, ତାହେଲେ ମଦୁରାଇରେ ଗୋଟେ ବେଞ୍ଚ ହଉ ବୋଲି ବହୁତ ଦିନରୁ ଦାବି ଥିଲା, ତା ଶୀତଳ ଭଣ୍ଡାରରେ ଥିଲା। ଯେତେବେଳେ ମାନ୍ୟବର ଆମର APJ ଅବଦୁଲ କଲାମ ଯେତେବେଳେ ରାଷ୍ଟ୍ରପତି ଥିଲେ, ତାଙ୍କର ଆଗ୍ରହ ହେଲା ଯେ ମଦୁରାଇରେ ହାଇକୋର୍ଟ ବେଞ୍ଚ ହଉ, ସେ ଆଇନ ମନ୍ତ୍ରଣାଳୟକୁ କହିଲେ, ଆଇନ ମନ୍ତ୍ରଣାଳୟ ତାମିଲନାଡ଼ୁ ସରକାରଙ୍କୁ ପ୍ରସ୍ତାବ ଦେବା ପାଇଁ କହିଲେ, ଏବଂ ତାମିଲନାଡ଼ୁ ସରକାର ଯେଉଁ ପ୍ରସ୍ତାବ ଦେଲେ ସେ ପ୍ରସ୍ତାବଟା ବେଞ୍ଚ ପାଇଁ ଥିଲା। ତେଣୁ ପୁଣି କେନ୍ଦ୍ର ସରକାର ପୁଣି ତାକୁ ସଂଶୋଧିତ ପ୍ରସ୍ତାବ ଦେବା ପାଇଁ କହିଲେ ଯେ ପରମାନେଣ୍ଟ ବେଞ୍ଚ ପାଇଁ ଆପଣ ପ୍ରସ୍ତାବ ଦିଅନ୍ତୁ। ଯେତେବେଳେ ତାମିଲନାଡ଼ୁ ସରକାର ବେଞ୍ଚ ପାଇଁ ପ୍ରସ୍ତାବ ଦେଲେ ଗୋଟେ ପରମାନେଣ୍ଟ ବେଞ୍ଚ ପାଇଁ, ତାପରେ କେନ୍ଦ୍ର ସରକାର ପଦକ୍ଷେପ ନେଲେ। କୌଣସି ଜାଗାରେ ପ୍ରେସିଡେଣ୍ଟ ନାହିଁ ଯେ କେନ୍ଦ୍ର ସରକାର ଯେଉଁ ସଂଘୀୟ ବ୍ୟବସ୍ଥା ଅଛି ତାକୁ ଖିଲାପ କରି କୌଣସି ରାଜ୍ୟରେ ଜବରଦସ୍ତି ପଶି ଗୋଟେ ବେଞ୍ଚ କରିବେ। ତେଣୁ ଇଏ ଏକ କପୋଳକଳ୍ପିତ କଥା, ଇଏ ଏକ ଅବାସ୍ତବ କଥା, ଏଥିରେ କୌଣସି ସତ୍ୟତା ନାହିଁ, ଇଏ ମିଥ୍ୟା ପ୍ରଚାର କରାଯାଉଛି। ଗୋଟିଏ ପଟେ ଅଭିଯୋଗ ଆଣିଥିବେ ସାଂସଦମାନେ ସତ ହୋଇଥିବେ ବୋଲି କହୁଛନ୍ତି, କାହିଁକି ନା ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ଆଇନ ମନ୍ତ୍ରୀ ଯିଏ ରହିଛନ୍ତି ଓଡ଼ିଶା ସରକାରଙ୍କୁ ରିପୋର୍ଟ ମାଗିଛନ୍ତି, ପୂର୍ଣ୍ଣାଙ୍ଗ ରିପୋର୍ଟ। ଆପଣ ଦେଖନ୍ତୁ ସ୍ଥାନ କଥା ମଧ୍ୟ ପଚାରିଲେ, କିନ୍ତୁ ସ୍ଥାନ ମଧ୍ୟ ଗୋଟେ ପଦ ଚିହ୍ନଟ କରାଯାଇନି। ଆଜି ରାଜ୍ୟ ସରକାରଙ୍କ ଶାସକ ପକ୍ଷର ପ୍ରତିନିଧି କହୁଛନ୍ତି ଯେ ଏଇଟା କେନ୍ଦ୍ର ସରକାର ଚାହିଁଲେ କରିଦେବ। ଯଦି କେନ୍ଦ୍ର ସରକାର କରୁଥିଲା ତୁମେ ଏତେ ଦିନ କାହିଁ ଏତେ ଝୁଲି ରଖିଲ, ଏତେ ବା କାହିଁ କଲ, ତୁମେ କାହିଁ କହିଲ? ବଡ଼ କଥା ହେଲା ଯେ ଏଇଟା ହେବ କେଉଁଠି? ଓଡ଼ିଶାରେ ହେବ? ଓଡ଼ିଶାରେ ଜାଗା କିଏ ଦେବ? ପାଣ୍ଠି କିଏ ଦେବ? ବଜେଟ୍ କିଏ କରିବ? ତାର ସବୁଦିନ ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ନେବ? କେନ୍ଦ୍ର ସରକାର ଅନୁମୋଦନ ଦେଇଦେବେ, କେନ୍ଦ୍ର ସରକାରର ମାନେ ଅନୁମୋଦନ ବିନା ହେଇପାରୁନି ସତ କଥା, କିନ୍ତୁ ଆରମ୍ଭ ତ ରାଜ୍ୟ ସରକାର ତରଫରୁ ଯିବାନି। ରାଜ୍ୟ ସରକାର ଯଦି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ନ ଦେବେ ତାହେଲେ କେଉଁ ଜାଗାରେ କେମିତି କେଉଁ ପ୍ରକାରରେ କେନ୍ଦ୍ର ସରକାର କରିପାରିବେ ମୁଁ ତ ବୁଝିପାରୁନି। ସେ ବୁଝାନ୍ତି କଥା, ଖାଲି କହିଦେଲେ ହେବ ନାହିଁ। ଆଉ ବଡ଼ କଥା ହେଲା ଯେ ଏଇଟା ହେବା ହେବା ବୋଲିକି ତୁମେ 50 ବର୍ଷରୁ ଝୁଲେଇଛ। ଆଗ ଗୋଟେ ମାମୁଲି ସର୍କିଟ୍ ବେଞ୍ଚ ପାଇଁ ଦାବି ଥିଲା, ସେଇଟା ବର୍ତ୍ତମାନ ପୂର୍ଣ୍ଣାଙ୍ଗ ସ୍ଥାୟୀ ବେଞ୍ଚ ପାଇଁ ଗଲାଣି, ବର୍ତ୍ତମାନ ଆହୁରି ଆଗ କଥା କଲାଣି, ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହାଇକୋର୍ଟ କଥା ଉଠିଲାଣି, ପୂର୍ଣ୍ଣାଙ୍ଗ ହାଇକୋର୍ଟ ଅର୍ଥ ବୁଝୁଛନ୍ତି, ମାନେ ଅଲଗା ସ୍ୱତନ୍ତ୍ର ରାଜ୍ୟ କଥା ଉଠିଲାଣି। ସରକାର ଯିଏ ଚାହିଁବେ ଯେ ଓଡ଼ିଶା ଦ୍ୱିଭାଗ ହେଇଯାଉ, ଆଉ ଗୋଟେ ରାଜ୍ୟ ଠିଆ ହେଇଯାଉ, ସେମାନେ ହାଇକୋର୍ଟ ନେଇଯାଆନ୍ତୁ, ସରକାର ଠିକ୍ ଏକଦମ ଠିକ୍ ବାଟରେ ଅଛନ୍ତି, ଆମେ ତାଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରୁଛୁ। ଦେଖୁଛୁ ଗୋଟେ ପଟେ ତ ସରକାର ହାଇକୋର୍ଟ ବା ଯେଉଁ ଜେନେରାଲ ଆଡ଼ଭୋକେଟ୍ ଯେଉଁ ରିପୋର୍ଟ ପ୍ରଦାନ କଲେ, ସେ ରିପୋର୍ଟ ଅନୁସାରେ ସୁପ୍ରିମକୋର୍ଟ ମନା କଲେ ଯେ ସ୍ଥାୟୀ ହାଇକୋର୍ଟ ବାଜର ଗୋଟେ ପ୍ରକାର ଆବଶ୍ୟକତା ନାହିଁ। କିନ୍ତୁ ଏବେ ଦେଖନ୍ତୁ କଥା ଆହୁରି ଆଗକୁ ଗଲାଣି ଯେ ପଶ୍ଚିମ ସଭା ଚାହୁଁଛନ୍ତି ସ୍ୱତନ୍ତ୍ର ରାଜ୍ୟ ଦରକାର। ଆଜ୍ଞା ଦେଖନ୍ତୁ, ସରକାରମାନେ ଚାହିଁଲେ ବହୁତ ଜିନିଷ ହୁଏ,
सुप्रीम कोर्टटा होचंती कार्यपालिका से मझीर व्यक्ति गोटे सरकार चाहिबो जदि ओडिसा सरकार चाहिबो किंबा केंद्र सरकार चाहिबो किंबा मिलित भाबरे दुई जण जदि चाहिबे ठीक ठाक भाबरे सुप्रीम कोर्ट ताको अटकै पारिबे नाही किंतु काहे कि जनसाधारणकर जहां डिमांड थाए मांग थाए बा जहां से माने चाहंती से सब पूरा करिवार काम होचि सरकारंकर कार्यपालिकांकर नहि सॉरी न्यायपालिकांकर काम नहि तो सरकार से सब चाहिले करि पारे जदि सरकारंकर कामर अंतर्भुक्त नुहे ताहेले आज पर्यंत सेई सरकार केंद्र सरकार चिठी दउचंदी काहे कि ओडिसा सरकार चिठी फेरउचंदी काहे कि आउ गोटे जिनस आमे कहउचु जे केंद्र सरकारंकर चिठी आमे पढीचु किछिरा देखिचु वर्तमान पर्यंत ओडिसा सरकारंकु जो मगाजिथवा कंक्रीट प्रपोजल तार कोनोसि नमूना आमे पर्यंत आज पर्यंत पाइनाहु जदि कहउचंदी ओडिसा सरकार प्रकृति आमे किछि देइचु तांकर जदि सत्साहस अछि से पब्लिश करंतु जे पब्लिक जानि पारिबे जे प्रकृति रे ओडिसा सरकार किछि काम करचंती से खाली भुआ बुलाउचंती किछि लोककु रखिचंती जे कि खाली डिफेंड करउचंती सेठी से माने अन्य काम किछि करू नाहंती आउ वर्तमान आमे सरकारंकु धन्यवाद दउचु जे एई जो विभ्रांतटा सृष्टि कले आज दिन रे जो हाईकोर्ट बेंच पाई आमे सर्किट बेंच रु बेंच को आसिलु एबे आमे संपूर्ण रूपे हाईकोर्ट डिमांड करूचु एवं से हाईकोर्ट रो डिमांड स्वतंत्र राज्य रूप रे आमे ताकु नबु एवं स्वतंत्र राज्य नबा पाई आमे बाध्य भी होचु आ सरकार को सेति पाई धन्यवाद दउचु सरकार कोन करबे सेति पाई से निर्णय नेबे पूरा घटना को देखिले कौन लगुच्छी गोटे पटे निजे कथा कह सरकार कह राज्य सरकार जी आम सब रिपोर्ट आम केन्द्र सरकार को रिपोर्ट दौ कि सरकार केन्द्र सरकार निष्पत्ति नहीं पार ना कहते पूरा घटना देखा जो कौटी ना कौटी कहार भूल मुख्यतः रोचे अति साधारण कथा जे केन्द्र सरकार विभिन्न समय आईन मंत्री मैंने से सामान चिठी दौंस जे यही बिंदु आमको जनातु जे कौटी हम तार इनफ्रास्ट्रक्चर व्यवस्था कौन हम तार अर्थव्यवस्था कौन हम तार तो उत्तर ओडिशा सरकार एपर्यंत देना तेणु कथि आग को जाए जितेबले ये कथा उठू से सामान कथा कह आम ओडिशा सरकार को चिठी लिखिचु ओडिशा सरकार तार उत्तर देना एपरिक केन्द्र सरकार आहरी पादे आग को जा विचारपति मुख्य विचारपति को हाइकोर्टर मुख्य विचारपति को सी जो चिठी लिखिंट तार उत्तर जाए तेणु एभली स्तर आग को कथि बढ़ी पारिना तो ये हूँ ओडिशा सरकार केवल समय गड़े चली वर्तमान जो स्थिति उत्पन्न होती स्थिति हूँ विभिन्न जो कौशल अवलंबन करी लोकंर स्वर को चपेदेवार।